ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରେମ ବିବାହ ସମ୍ବନ୍ଧ ସହିତ ଜଡ଼ିତ ସିଂହ ରାଶି ଜାତକଙ୍କର କିଛି କଟୁ ସତ୍ୟ ବିଷୟରେ ଆଜି ଆମେ ଜାଣିବା, ଯାହା ସେମାନଙ୍କର ଚରିତ୍ର, ସ୍ୱଭାବ, ଆଚାର ବ୍ୟବହାରକୁ ଦର୍ଶାଇଥାଏ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ରହୁଥାନ୍ତି ଅଥବା ଆପଣ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି କିଛି କଟୁ ସତ୍ୟକୁ ଆପଣ ବି ଜାଣି ନିଅନ୍ତୁ। ସିଂହ ରାଶିର ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଏହି ଭିଡିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡିଓ ପସନ୍ଦ ଆସିଲେ ଭିଡିଓକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରେମ ସମ୍ବନ୍ଧ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏମାନେ ସର୍ବଦା ଅନ୍ୟଠାରୁ ସୁଖର ଆଶା କରିଥାନ୍ତି, ବଦଳରେ ଏମାନେ ଅନ୍ୟକୁ ଯେତେ ବି ସୁଖ ଦିଅନ୍ତୁ କିନ୍ତୁ ଏମାନଙ୍କୁ କେବେ ବି ସେ ସୁଖ ମିଳିନଥାଏ। ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ଅର୍ଥାତ୍ ଦାମ୍ପତ୍ୟ ସୁଖର ଭାଗରେ କୁମ୍ଭ ରାଶି ବିରାଜମାନ ହୋଇ ରହିଥାନ୍ତି, ସେଥିପାଇଁ ସର୍ବଦା ଆପଣଙ୍କର ଆପଣଙ୍କ ଜୀବନସାଥୀ ସହ ମନାନ୍ତର ମତାନ୍ତର ହୋଇଥାଏ। କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା ଶାସନପ୍ରିୟ ହୋଇଥାନ୍ତି, ତା ସହିତ ଏମାନେ ଚାହାନ୍ତି କି ପ୍ରେମ ବଦଳରେ ଏମାନଙ୍କୁ ବି କିଛି ନା କିଛି ପ୍ରେମ ମିଳୁ, କିନ୍ତୁ ଆପଣଙ୍କୁ ସେ ସବୁ କେବେ ବି ମିଳିନଥାଏ। ସର୍ବଦା ଆପଣଙ୍କ ଜୀବନରେ ପ୍ରେମକୁ ନେଇ ଅଶାନ୍ତି ଭାବ ସୃଷ୍ଟି ହୋଇଥାଏ, ତା ସହିତ ଅଳ୍ପ ଟିକେ ଖୁସି ପାଇଁ ଆପଣଙ୍କୁ କେତେ କଣ ମଧ୍ୟ କରିବା ପାଇଁ ସର୍ବଦା ପଡିଥାଏ। ଏମିତିରେ ତ ସିଂହ ରାଶିର ବ୍ୟକ୍ତିମାନଙ୍କର ପର୍ସନାଲିଟି ଏତେ ଆଟ୍ରାକ୍ଟିଭ ଥାଏ ଯେ ସମସ୍ତେ ଏମାନଙ୍କର ଦିୱାନା ହୋଇଥାନ୍ତି। ଯେତେବେଳେ କଥା ବିଶ୍ୱାସ, ଭଲ ପାଇବା ଏବଂ ଆତ୍ମବିଶ୍ୱାସର ଆସେ, ସେତେବେଳେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସର୍ବଶ୍ରେଷ୍ଠରେ ରହିଥାନ୍ତି, କାହିଁକି ନା ଏମାନେ ଗୋଟେ ଥର ଜବାବ ଦେଲେ ମରିବା ପର୍ଯ୍ୟନ୍ତ ସେ ଜବାବକୁ ନିଭେଇଥାନ୍ତି, କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯଦି ଆପଣ ଆପଣଙ୍କର ସ୍ୱଭାବକୁ ବି ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି ତ ଉତ୍ତମ ପତି ଅର୍ଥାତ୍ ଉତ୍ତମ ଜୀବନସାଥୀ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବନିପାରିବେ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ କୋମଳ, ସମ୍ବେଦନଶୀଳ ହୋଇଥାନ୍ତି। ଆପଣ ସିଂହ ରାଶିର ପୁଅ ହୁଅନ୍ତୁ ଅଥବା ଝିଅ, ଯଦି ଆପଣଙ୍କୁ ଉତ୍ତମ ଜୀବନସାଥୀଟିଏ ଯଦି ଆପଣଙ୍କୁ ଉତ୍ତମ ଜୀବନସାଥୀଟିଏ ମିଳିଯିବ ତେବେ ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଏହା ସହ ଏମାନେ ସ୍ୱଭାବରେ ମାନସିକ ଭାବେ ଆକର୍ଷିତ ମଧ୍ୟ ହୋଇଥାନ୍ତି, ତା ସହିତ ସର୍ବଦା ଧ୍ୟାନ ରଖିବେ ଯେ ନିଜର କ୍ରୋଧ ଓ କଟୁବଚନ ଦ୍ୱାରା ଯେମିତି ଅନ୍ୟ କେହି କ୍ଷତିରେ ନ ପଡୁ, କାରଣ ଏମାନେ ଟିକେ ରାଗି ପ୍ରବୃତ୍ତିର ହୋଇଥାନ୍ତି, ଯେଉଁ କାରଣ ପାଇଁ ଏମାନଙ୍କର ଟିକେ ଟିକେ କଥା ଅନ୍ୟକୁ ଛୁଞ୍ଚି ଫୁଡ଼ିଲା ପରି ଲାଗିଯାଏ, ଯେଉଁ କାରଣ ପାଇଁ ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ନିଜ କ୍ରୋଧ ଉପରେ ସର୍ବଦା ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟର ଉଦୟ ବିବାହ ପରେ ହିଁ ହୋଇଥାଏ, ତା ସହିତ ଏମାନେ ସର୍ବଦା ଭାବନ୍ତି କି ନିଜର ହସ ହସ ମୁହଁ ଦେଖାଇ ଅନ୍ୟମାନଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିବେ। ଏ କଥାଟି ସମ୍ପୂର୍ଣ୍ଣ ରୂପେ ଏମାନଙ୍କ ପାଖରେ ଓଲଟା ହୋଇଯାଏ, କାହିଁକି ନା ଆକର୍ଷଣ ତ କେବଳ ବିନମ୍ର ଭାବରୁ ହୋଇଥାଏ, ଏମାନେ ତ ପୁରା କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ଯେଉଁ କାରଣ ପାଇଁ ଏମାନଙ୍କୁ କେହି ବି ପ୍ରାୟ ସମୟରେ ପସନ୍ଦ କରିନଥାନ୍ତି। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ପାଇଁ ପୁରା ଜାନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କର କେତୋଟି କଟୁ ସତ୍ୟ। ଯଦି ଫ୍ରେଣ୍ଡସ୍ ଭିଡିଓଟି ପସନ୍ଦ ଆସିଥାଏ ଭିଡିଓକୁ ଲାଇକ୍ କରନ୍ତୁ, ଓ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।